ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ରୁହନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ। ଆଜି ପାଗଟା ତ ବହୁତ ଖରାପ ଅଛି। ସାଇକ୍ଲୋନ୍ ପାଇଁ ପାଗର ଏପର୍ଯ୍ୟନ୍ତ କିଛି ପରିବର୍ତ୍ତନ ହେଇନି। ଆଉ ବାହାରେ ଟିକେ ଟିକେ ବର୍ଷା ବି ହେଉଛି, ଥଣ୍ଡା ବି ଟିକେ ଲାଗୁଛି। ତ ମୋ ଝିଅ ବି ଆଜି ଘରେ ନାହିଁ। ତ ମୋ ଝିଅ ଥିଲେ ତ ଏମିତି ପରିବା ଆଉ ଏମିତି ତରକାରୀ ତ ସେ ଖାଇବନି। ତ ମୁଁ ଆଜି କ'ଣ କଲି ନା, ଏକୁଟିଆ ଖାଇବି, ସେଥିପାଇଁ କ'ଣ କରିଛି, ଆଜି ହେଉଛି ଶନିବାର ଆଉ ଏମିତିରେ ବି ତ କାର୍ତ୍ତିକ ମାସ ଚାଲିଛି। ତ ମୁଁ କ'ଣ କଲି ନା, ସବୁ ପରିବାରୁ ଟିକେ ଟିକେ ମିଶାଇ କାଟିଛି। ଏଇଟା ଗୋଟେ ତରକାରୀ କରିବି, ଯେମିତିକି ବାଇଗଣ, ଜହ୍ନି, କଦଳୀ, ସାରୁ, ଖମ୍ବ ଆଳୁ ଆଉ ଆଉ କ'ଣ ନାଇଁ, ଆଉ କିଛି ନାହିଁ। ତା ଦେହରେ ପଡ଼ିବ ଗୋଟେ ଟମାଟୋ। ଆଉ ଏଇଟାକୁ ମୁଁ ଏବେ ତରକାରୀ କରିବି। ଏପଟେ ଟିକେ ଭାତ ବସେଇଛି। ତ ଏ ତରକାରୀ ମୋର, ମୁଁ ଗାଁରେ ଥିଲାବେଳେ ମୋ ବୋଉ ଏଇଟା ବହୁତ ସୁନ୍ଦର ଭାବରେ କରେ। ଯେତେବେଳେ ଘରେ ପନିପରିବା କିଛି ନଥାଏ, ବିଶେଷ କରି ବର୍ଷା ଦିନେ, ବୋଉ ତାର ବାରି ଆଡ଼କୁ ପଳେଇଯାଏ ଗୋଟେ ଛୋଟ ଖଣତି ଧରିକି। କେଉଁଠି ସାରୁ ବୁଦାଟେ, କେଉଁଠି ଖମ୍ବ ଆଳୁ ଟିକେ, ବାଡ଼ିରେ କଦଳୀ ଥାଏ, ଏମିତି ସବୁ ପରିବା ସେ କେମିତି କ'ଣ ଗୋଟେ କରି ସଂଗ୍ରହ କରିଦିଏ ଆଉ ତାକୁ ଶିଳରେ ମସଲା ବାଟିକି ତରକାରୀ କରିଦିଏ। ସେ ତରକାରୀଟା ବହୁତ ସ୍ୱାଦ ଲାଗେ। ଆଉ ଯେଉଁମାନେ ସବୁ ଗାଁରେ ଏସବୁ ଜିନିଷ ଖାଇଛନ୍ତି ଆଉ ଗାଁ ବିଷୟରେ, ଗାଁରେ ବଢ଼ିଛନ୍ତି ଆଉ ଗାଁ ବିଷୟରେ ଯାହାର ଅଭିଜ୍ଞତା ଅଛି, ସେମାନେ ହିଁ ଏସବୁ ଜାଣିପାରିବେ। ତ ଯେହେତୁ ମୁଁ ବି ଗାଁରେ 21 ବର୍ଷ ବଢ଼ିକି ଆସିଛି, ତେଣୁ କରିକି ଗାଁର ମାଟି, ଗାଁର ପାଣି ପବନ ବା ଗାଁର ଖାଇବା ବହୁତ ମନେ ପଡ଼େ ବେଳେବେଳେ, ଆଉ କାନ୍ଦ ବି ଲାଗେ। ସେସବୁ ଜିନିଷ ବହୁତ ମିସ୍ କରୁଛୁ। ଆଜିର ଡେଟ୍ରେ ତ ପିଲାମାନେ ଏଗୁଡ଼ା ସବୁ କିଛି ଜାଣିପାରିବେନି। ଆଉ କେବେ କେବେ ମୋ ଝିଅ ଯଦି ଗାଁକୁ ଯାଏ, ତାହେଲେ ମୁଁ ତାକୁ ଏସବୁ ଜିନିଷ ବିଷୟରେ ବହୁତ କିଛି କୁହେ ଆଉ ବହୁତ କିଛି ଜଣାଏ। ସେ ବି କିଛି ଜାଣିଛି ଏ ବିଷୟରେ, ଭଲ ଖୁସି ବି ଲାଗେ। ଯାହା ହଉ, ପାଗଟା ଦେଖନ୍ତୁ କେମିତି ହେଇଛି, ଆଉ ପୁରା କ୍ଲାଉଡ଼ କ୍ଲାଉଡ଼ ହେଇକି ରହିଛି ସବୁଆଡ଼େ। ବର୍ଷା ବି ଟିକେ ଟିକେ ପକାଉଛି। ଆଉ ଭାବିଲି ଏକୁଟିଆଟା କ'ଣ କରିକି ଖାଇବି, ତେଣୁ କରିକି ଏଇ ତରକାରୀ ଆଜି କରୁଛି। ବୋଉର କଥା ବହୁତ ମନେ ପଡ଼ୁଛି। ବୋଉକୁ ଆଜି ବହୁତ ମିସ୍ କରୁଛି ମୁଁ। ମୋ ବୋଉ ହେଉଛି ମୋର ସବୁକିଛି। ଆଉ ଏବେ ବି ମୋ ବୋଉ ଘରେ ଅଛି। ଏବେ ବି ଏ ବୟସରେ ବି ସେ ନିଜେ ନିଜେ ରୋଷେଇ କରିପାରୁଛି, ସବୁ କାମ କରିପାରୁଛି। ଏବେ ବି ତା ହାତ ରନ୍ଧାର ସ୍ୱାଦ କେବେ ବି ପରିବର୍ତ୍ତନ ହେଇନି, ଯେମିତି ଥିଲା ସେମିତି ଅଛି। ଭଗବାନ କରନ୍ତୁ ସେମିତି ସେ ସୁସ୍ଥ ଥାଉ, ତା ହାତ ଗୋଡ଼ ଏମିତି ଚାଲୁଥାଉ। ତରକାରୀଟା କରିବି, ସେଥିପାଇଁ କଡ଼େଇରେ ଦେଇଦେଲି ପାଣି ଆଉ ସେଥିରେ ପକାଇଦେବ ଆବଶ୍ୟକ ହିସାବରେ ଲୁଣ। ତାପରେ ପକାଇଦେବା ସେଥିରେ ହଳଦୀ ଗୁଣ୍ଡ। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଆଜିର ଦୁନିଆରେ ତୁମେମାନେ ଯେତେ ସତ କହିବ, ଯେତେ ନୀତି ନିୟମ ମାନିକି ଚାଲିବ ଆଉ ଯେତେ ଭାବିବ ଯେ କିଛି ଗୋଟେ ଭଲ କାମ କରିବ, ଲୋକମାନଙ୍କୁ ସେଇଟା ଜମା ବି ଭଲ ଲାଗେନି ଆଉ ସମସ୍ତେ ତୁମକୁ ଓଲଟା ବୁଝନ୍ତି। ଆଉ ଯେଉଁମାନେ ସବୁ ଠକିକି ଲୁଟିକି ଏମାନେ ସବୁ ଯେଉଁ ଖାଉଛନ୍ତି ଆଉ ବେଇମାନି ବି କରୁଛନ୍ତି, ସେମାନେ ସବୁ ଆଜିର ଡେଟ୍ରେ ସବୁ ଭଲ। ଠିକ୍ ଅଛି, ଭଗବାନ କରନ୍ତୁ ସେମାନେ ଖୁସିରେ ରୁହନ୍ତୁ। ବର୍ଷା ପାଗରେ ଲୁଗାଗୁଡ଼ା ଧୋଇ, ଘରେ ଲୁଗାଗୁଡ଼ିକ ସବୁ ଶୁଖୁଛି, ଆହୁରି ଏଠି ବାଲ୍ଟିରେ ପଶି ଥୁଆ ହେଇଛି। ଆଉ ପାଗଟା ଏତେ ଖରାପ ଲାଗୁଛି, ସେଥିପାଇଁ ବୋଧେ ମୋତେ ଲାଗୁଛି ମୋ ଦେହଟା ଟିକେ ଭଲ ଲାଗୁନି ଆଜି। ମୋଗଲୁଟା ଏଠି ଆମର ଶୋଇପଡ଼ିଛି। ତା ଦିଦି ଘରେ ନାହିଁ ତ ସେଥିପାଇଁ ସେ କ'ଣ କରିଛି ନା, ମନ ଦୁଃଖ କରି ଶୋଇଛି। ତ ପାଣି ଗରମ ହେଇଗଲା ପରେ ଏଥିରେ ପକାଇଦେବା ସବୁ ପରିବା। ତାକୁ ଟିକେ ଗୋଳେଇ ଦେବା, ତାକୁ ସିଝିବା ପାଇଁ ଛାଡ଼ିବା। ଏଇଟା ହେଉଛି କଳା ସୋରିଷ। ତା ଦେହରେ ପକାଇବା କିଛି ଜିରା। ସେଥିରେ ପକାଇବା କିଛି ଅଳ୍ପ ଟିକେ ଧଳା ସୋରିଷ। ଧଳା ସୋରିଷର ଟେଷ୍ଟଟା ଟିକେ ବହୁତ ଭଲ ଲାଗେ। ପୋସ୍ତ ବି ପକାଇ ପାରିବେ, ପୋସ୍ତ ପକାଇଲେ ବି ବହୁତ ଭଲ ଲାଗିବ। ଆଉ ସେଥିରେ ପକାଇବା କିଛି ରସୁଣ। ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପରିବା ଅଧା ସିଝି ଆସିଲାଣି। ଏ ଟାଇମ୍ରେ ଏଥିରେ ପକାଇଦେବା ଗୋଟେ ଟମାଟୋ ଆଉ ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ସେଥିରେ ପକାଇଦେବା ଲଙ୍କା ଗୁଣ୍ଡ। ମୁଁ ଟିକେ ରାଗ ଅଧିକା ଖାଏ, ତେଣୁକରି ମୁଁ ଟିକେ ରାଗ ଅଧିକା କରିବି। ଯେଉଁମାନେ କମ୍ ଖାଆନ୍ତି ତାଙ୍କ ହିସାବରେ ସେମାନେ ଆଡ଼ଜଷ୍ଟ କରନ୍ତୁ। ଆକୁ ଏବେ ଆଉ ଟିକେ ସିଝିବାକୁ ଛାଡ଼ିଦେବା, କାରଣ ଯେହେତୁ ଏଥିରେ କଞ୍ଚା ମସଲା ଦିଆହେଉଛି, ମସଲାଟା ଏଇଥିରେ ହିଁ ସିଝିବ। ତରକାରୀଟା ଦେଖନ୍ତୁ ହେଇଗଲା। ଏବେ ତାକୁ ଆମେ ବଘାରିବା। ଏଇଟା ଆକ୍ଚୁଆଲି ସୋରିଷ ତେଲରେ କଲେ ବହୁତ ଭଲ ଲାଗିବ, କିନ୍ତୁ ମୋର ସୋରିଷ ତେଲ ସରିଯାଇଛି, ଘରେ ନାହିଁ। ଆଉ ଆଜି ଯେହେତୁ ଶନିବାର, ଆମ ଘରକୁ ତେଲ ଆସେନି, ତ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ତେଲକୁ ଗରମ ହେବାକୁ ଛାଡ଼ିବା। ଏଇଟା ବେସିକ୍ ତରକାରୀ, ଏଇଟା ସମସ୍ତଙ୍କ ଘରେ ପ୍ରାୟ ହୁଏ, ସମସ୍ତଙ୍କୁ ଜଣାଅଛି। ତ ମୁଁ କରୁଥିଲି ତ ଭାବିଲି ଯାଉଛି ସମସ୍ତଙ୍କ ସହିତ ସେୟାର କରିଦେବି, ତା ଭିତରେ ମୋର ଭିଡ଼ିଓଟି ହେଇଯିବ ଆଉ ସମସ୍ତଙ୍କ ସହିତ ଟିକେ କଥା ବି ହେଇଯିବି। ଜାଣିଛନ୍ତି ସାଙ୍ଗମାନେ, ଗର୍ବ, ଅହଙ୍କାର, ଲୋଭ, ମୋହ, ମାୟା, ଏସବୁ ଜିନିଷ ଯେପର୍ଯ୍ୟନ୍ତ ମଣିଷକୁ ଜାବୁଡ଼ି ଧରିଛି ନା, ସେ ପର୍ଯ୍ୟନ୍ତ ମଣିଷ କେବେ ଭଲ ରାସ୍ତାକୁ ଆସିବନି। ଆସିଛ ଦିନେ, ମଣିଷ ଜନ୍ମ ନେଇଛ ଦିନେ, ମରିବା ତ ନିଶ୍ଚିନ୍ତ ଦିନେ। କ'ଣ ନେଇକି ଆସିଛ ଆଉ କ'ଣ ନେଇକି ଯିବା, କିଛି ବି ନାହିଁ। କିନ୍ତୁ ସେଇଥିରେ ବି ଲୋକଙ୍କର ଗର୍ବ, ଅହଙ୍କାର, ଏଇଟା ମୋର, ଏଇଟା ମୋର, ଏଇଟା ମୁଁ କରିଛି, ଏଇଟା ମୁଁ ଆଣିଛି, କ'ଣ ମିଳିବ ସେଥିରୁ? ତା ଭିତରେ ମୁଁ ପକାଇଦେଲି କିଛି ପିଆଜ। ପିଆଜଟାକୁ ଟିକେ ଭାଜିଦେବା। ଯେହେତୁ ଏଥିରେ ମସଲାରେ ମୁଁ ପିଆଜ ବାଟିନି, ମସଲାରେ ପିଆଜ ବାଟିଲେ ଭଲ ଲାଗିବନି, କିନ୍ତୁ ଏଥିରେ ଫୁଟେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଥିରେ ଭାଜି ହେଇଗଲା। ତାପରେ ଆମେ କ'ଣ କରିବା ନା, ତରକାରୀଟାକୁ ସେଥିରେ ଓଜାଡ଼ି ଦେବା। ଭର୍ତ୍ତି ହେଇକି ରହିଛି, ଡର ଲାଗୁଛି। ୱାଓ, ମସ୍ତ ବାସନା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫାଇନାଲି ସେଥିରେ ପକାଇଦେବା ଟିକେ ଧନିଆ ପତ୍ର। ହେଇଗଲା ନା ସୁନ୍ଦର ତରକାରୀଟି। ଯେତିକି ଦିନ ବଞ୍ଚିଛ ଭଲ କର୍ମ କର ଆଉ ସମସ୍ତଙ୍କୁ ଭଲ ପାଇବା ଦିଅ। ଯେତିକି ଭଗବାନ ଦେଇଛନ୍ତି ସେତିକିରେ ତୁମେ ଖୁସି ହୁଅ। ଏତିକି କହିକି ମୋର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ମୋ ପେଜ୍କୁ ଫଲୋ କରିବେ। ସମସ୍ତଙ୍କର ମଙ୍ଗଳ କାମନା କରି, ସମସ୍ତଙ୍କର ଶୁଭ କାମନା କରି ମୁଁ ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ରଖୁଛି। ଜୟ ଜଗନ୍ନାଥ।